ଫିଲ୍ମ ନୁହଁ, ତାଙ୍କୁ ଦେଖିବା ପାଇଁ ଏତିକି ଭିଡ଼ ଜମା ହେଲେ 1.5 ଲକ୍ଷ ଲୋକ। ଅଭିନେତାରୁ ନେତା ପାଇଁ ସ୍ୱପ୍ନ ପଲିଟିସିଆନ୍ ବିଜୟ ଥାଲାପତିଙ୍କ ବିଶାଳ ଶୋ, ଯାହାକୁ ଫିଲ୍ମ ଦେଖିବା ପାଇଁ ଲୋକ ପାଗଳ। ରିଲିଜ୍ ବେଳେ ଥିଏଟରରେ ନିଆଁ ଲାଗିବା ଠାରୁ ଆରମ୍ଭ କରି ଗୋଟିଏ ଟିକେଟର ଦାମ ଲକ୍ଷେ ହେଲେ ବି ଫ୍ୟାନ୍ସ ତାଙ୍କ ମୁଭି କେବେ ହେଲେ ହାତଛଡ଼ା କରନ୍ତି ନାହିଁ। ଏଭଳି କିଛି ଭିଡ଼ ସେଇ ସାଉଥ୍ ସୁପରଷ୍ଟାରଙ୍କ ପାଇଁ ଫିଲ୍ମରେ ଯେମିତି କ୍ରେଜ୍ ରହିଛି, ରାଜନୀତିକୁ ଓହ୍ଲାଇବା ପରେ ତାଠାରୁ ଅଧିକ ଦେଖିବାକୁ ମିଳିଛି। ଏ ଚେହେରା କାହାକୁ ବି ଅଛପା ନୁହେଁ। କେବଳ ତାଙ୍କୁ ଦେଖିବା ପାଇଁ ପଡ଼ିଆରେ ଜମା ହୋଇଗଲେ ପ୍ରାୟ 1.5 ଲକ୍ଷରୁ ଅଧିକ ଫ୍ୟାନ୍ସ। ସେ ଗଢ଼ିଥିବା ନୂଆ ପଲିଟିକାଲ ପାର୍ଟି ଏକ ବିଶାଳ ଶୋଭାଯାତ୍ରା ତାମିଲନାଡୁ ମଦୁରାଇରେ ଆୟୋଜନ କରାଯାଇଥିବା ସମୟରେ ଏହିପରି ବହୁଳ ଜନସଂଖ୍ୟା ଦେଖିବାକୁ ମିଳିଛି। ସେ କହିଛନ୍ତି, ଆସନ୍ତା ତାମିଲନାଡୁ ବିଧାନସଭା ନିର୍ବାଚନରେ କେବଳ ଡିଏମ୍କେ ଏବଂ ଟିଭିକେ ମଧ୍ୟରେ ଲଢ଼େଇ ହେବ। ତାମିଲନାଡୁ ରାଜନୈତିକ ଇତିହାସରେ ଟିଭିକେ ନୂଆ ଅଧ୍ୟାୟ ଆରମ୍ଭ ହେବ ବୋଲି ବିଶାଳ ସମାବେଶରେ ସାଉଥ୍ ସୁପରଷ୍ଟାର ବିଜୟ ଥାଲାପତି କହିଛନ୍ତି। ଏ କେବଳ ଗୋଟିଏ ସ୍ଥାନ ନୁହେଁ, ଅନେକ ସ୍ଥାନରେ ଲୋକଙ୍କ ମଧ୍ୟରେ କ୍ରେଜ୍ ଦେଖିବାକୁ ମିଳିଛି। ଏହି ଭିଡ଼ ଏଆଇଡିଏମ୍କେ ଆଉ ଡିଏମ୍କେ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ପୂର୍ବରୁ ବିଜୟ ଏହା ମଧ୍ୟ କହିଛନ୍ତି, ଯଦି ବି ମୁଖ୍ୟମନ୍ତ୍ରୀ ହୁଏ, ତାହେଲେ ଫିଲ୍ମ କରିବା ଛାଡ଼ିଦେବି। ଆଶା କରୁଛି ଆଜିର ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏଇଭଳି ଭିଡ଼ିଓ ଦେଖିବାକୁ ଚାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ସହିତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ଭିଡ଼ିଓ ଯେବେ ବି ଅପଲୋଡ଼ ହୁଏ, ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ।